ମୋର ବହୁତ ଦିନରୁ ଇଚ୍ଛା ଥିଲା ବାପାଙ୍କ ସହିତ ଗୋଟେ ଏଇଭଳିଆ ଫଟୋ ଉଠାଇବା ପାଇଁ। ହେଲେ ଫିର୍ ବି ଫଟୋଟା ଅଧୁରା ରହିଗଲା। କ'ଣ ପାଇଁ କି ଭାଇର ଅଫିସ୍ କାମ ସରିଲାନି ଆଉ ସିଏ ଆମକୁ ଫଟୋରେ ଜଏନ୍ ବି କରିପାରିଲାନି। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ମୋ ବାପାଙ୍କ ପାଖରେ ଅଛି। ସେଇଠୁ ମୁଁ ଆଜି ମୋ ଭିଡ଼ିଓ ଛାଡ଼ିବି। ଆପଣମାନେ ପୁରା ଫୁଲ୍ ଦେଖିବେ ଆଉ କମେଣ୍ଟରେ ସିଓର ଜଣେଇବେ ମୁଁ କ'ଣ ପାଇଁ ଏଠି ଆସିଛି ଆଉ କ'ଣ ପ୍ରୋଗ୍ରାମ୍ ଅଛି। ଭିଡ଼ିଓଟା ଫୁଲ୍ ଦେଖିଲେ ଜାଣିପାରିବେ। ଦିନଟା ମୋର ଆରମ୍ଭ ହେଲା ରୋଷେଇ ଘରୁ। ଫାଷ୍ଟ ଆମର ବ୍ରେକଫାଷ୍ଟରେ ମେନ୍ୟୁ ଥିଲା ଆଜି ଚକୁଳି ପିଠା ଆଉ କାବୁଲି ଚଣା ତରକାରୀ। ଦେଖନ୍ତୁ, କାବୁଲି ଚଣା ତରକାରୀ ମୋର ରେଡ଼ି ହେଇଗଲା। ତାପରେ ବୁନି ଆସିବ, ତା ପାଳି ରହିଲା, ସିଏ ବନେଇବ ଚକୁଳି ପିଠା। ସେତିକି ଭିତରେ ବୁଟୁ ବି ସ୍କୁଲରୁ ପଳେଇ ଆସିଲା। ତାପରେ ସେମାନେ ଦୁଇ ଭଉଣୀ ଗୁଚି ଆଉ ବୁଟୁ ତାଙ୍କର ଖେଳାଖେଳି କଲେ। ଏ ଭିତରେ ଆମର ଲଞ୍ଚ ବି ପ୍ରିପାରେସନ୍ ହେଇଗଲା। ଲଞ୍ଚରେ ଆମର ଛତୁ ଭଜା, ଆମ୍ବ, ପାମ୍ପଡ଼, ଜହ୍ନିଆଳୁ ପୋସ୍ତ, ଡାଲି, ଭାତ ଏସବୁ ବନିଥିଲା। ଯେହେତୁ ଆଜି ଭେଜ୍ ବାରି ଥିଲା, ସେଥିପାଇଁ ଭେଜ୍ରେ ବନା ହେଇଥିଲା। ବୁନି ଏଠି ଗୁଚି ଆଉ ବୁଟୁକୁ ଖୁଏଇ ଗୁଚି, ଦେଉଛି। ହାଇ। ଏ ଗୁଚି, ହାଇ କର। ବୁଟୁ। ଏପଟେ ବାପା ଆଉ ବଦ୍ରି ଭାଇ ବି ବସିକି ତାଙ୍କର ଲଞ୍ଚ କରୁଛନ୍ତି। ଦିନ ବେଳର ଖାଇବା ପିଇବା ସରିଲା ପରେ ଆମେ ଦୁଇ ଭଉଣୀ ପୁଣି ଲାଗି ପଡ଼ିଲୁ ରାତି ଖାଇବା ବନେଇବାରେ। କ୍ଷୀରିଟା ଟିକେ ଟାଇମ୍ ଲାଗିବ ବୋଲି ଆମେ ତାକୁ 3ଟା ବେଳୁ ହିଁ ବନେଇବା ଷ୍ଟାର୍ଟ କରିଦେଲୁ। ଫାଷ୍ଟ କ୍ଷୀରି ପ୍ରିପାରେସନ୍ରେ ଲାଗିଗଲୁ, ତାପରେ ଦେନ୍ ବାକି ସବୁ ଜିନିଷ। ଏଠି ମୁଁ ତେଲ ଗରମ କରିକିନା ତାପରେ ଜିନିଷପତ୍ର ଖୋଜିଲି। କ'ଣ ପାଇଁ କି ମୋତେ କିଛି ବି ମିଳୁନି। ବାପା ତାଙ୍କର ଏକୁଟିଆ ରହନ୍ତି, କେଉଁଠି କ'ଣ ରଖନ୍ତି ମୋତେ କିଛି ଜଣାନି। ମୁଁ ସବୁ ଡବା ଗୁଡ଼ା ସବୁ ଖୋଜି ଖୋଜିକା ଦେଖୁଛି କେଉଁଠି କ'ଣ ଅଛି। ଫାଇନାଲି ମୁଁ ତେଜପତ୍ର, ଗୋଟା ମସଲା ସବୁତକ ପାଇଗଲି। ଏବେ ମୁଁ ପ୍ରିପାରେସନ୍ କରୁଛି ପନିର ନବରତ୍ନ। ସେଥିପାଇଁ ମୁଁ ପିଆଜ, କ୍ୟାପ୍ସିକମ୍କୁ କାଟିକି ସେଥିରେ ଟିକେ ଲୁଣ ପକାଇକି ତାକୁ ଗୋଳେଇ ଗୋଳାକି ଫ୍ରାଏ କରିଦେଲି। ତାପରେ ପନିରକୁ ପକାଇକି ପନିର ନବରତ୍ନ ବନେଇଦେବି। ଯଦି ଏହାର ଫୁଲ୍ ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ମୁଁ ଅପଲୋଡ଼ ନେକ୍ସଟ ଭିଡ଼ିଓରେ କରିଦେବି। ଏଠି ମୋର ଏବେ ବନିଗଲା, ପନିର ନବରତ୍ନ ରେଡ଼ି ହେଇଗଲା। ଏବେ ଆଉ ଗୋଟେ କରେଇ ନେଇକି ସେଠି ଟିକେ ତେଲ ପକାଇକିନା ମୁଁ ଛୋଲେ ପନିର ବନେଇବି। ସେଥିପାଇଁ ମୁଁ ଛୋଲେଟା ଆଗରୁ ବନେଇକି ରଖିଦେଇଛି। ତାପରେ ପନିରକୁ ଫ୍ରାଏ କରିକି ବସ୍ ସେଠି ପକାଇବାର ଅଛି। ଛୋଲେ ପନିରରେ କିଛି ଝଞ୍ଝଟ ନଥାଏ। ବସ୍ ପନିର ଫ୍ରାଏ କର, ଛୋଲେ ହେଇସାରିବ, ତା ଉପରେ ପକାଇଦେବ। ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି ବୋଲି ଲୋକମାନେ ମୋର ଭିଡ଼ିଓ ଦେଖୁଛନ୍ତି, ବଟ୍ କେହି ଲାଇକ୍ କରୁନାହାନ୍ତି, ସ୍କ୍ରୋଲ୍ କରିକି ପଳାଉଛନ୍ତି। ବଟ୍ ଆପଣମାନେ ଯଦି ସ୍କ୍ରୋଲ୍ କରିକି ପଳେଇବେ, ତାହେଲେ ବି ଲାଇକ୍ କରିବ କିଏ? ସେଥିପାଇଁ ମୁଁ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ସେୟାର ବି କରନ୍ତୁ। ଆପଣମାନଙ୍କ ପାଇଁ ହିଁ ମୁଁ ଆଗକୁ ଗ୍ରୋ କରିପାରିବି। ଯଦି ଆପଣମାନେ ଗୋଟେ ଗୋଟେ ଲାଇକ୍ କରିବେ, ଦେନ୍ ମୁଁ ଆପଣମାନଙ୍କ ପାଇଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆପଣମାନେ ତ ଦେଖିଲେ ବୁନି ଅଟା ଦଳୁଛି। ଏବେ ମୋର ପନିର ବଢ଼ିଆ ଭାବରେ ଫ୍ରାଏ ହୋଇଯାଇଛି। ତାପରେ ମୁଁ ଛୋଲେ ବନେଇକି ରଖିଥିଲି, ସେଠି ଢାଳିଦେଲି। ବାସ୍, ତାପରେ ଟିକେ କସ୍ତୁରୀ ମେଥି ଆଉ ଜିରା ଗୁଣ୍ଡ ଆଉ ଗରମ ମସଲା ପକାଇଦେଲି। ଦେନ୍ ବନିଗଲା ମୋର ପନିର ଛୋଲେ। ଦେଖିଲେ ନା, କେତେ ଫଟାଫଟ ମୁଁ ସବୁ ବନେଇ ଦେଉଛି। କ'ଣ ପାଇଁ କି ମୁଁ ରୋଷେଇରେ ବହୁତ ଏକ୍ସପର୍ଟ। ଦେଖନ୍ତୁ, ଏଠି ବନିଯାଇଛି ଛୋଲେ ପନିର। ତାପରେ ଏଇଠି ମୁଁ ଦେଖନ୍ତୁ, ମୁଁ ଦେଖାଉଛି ଏଠି କ୍ଷୀରି। ତାପରେ କୁଆଡ଼େ ଗଲା? ତାପରେ ଏଇଟା ହେଲା ପନିର ନବରତ୍ନ। ତାପରେ ଏଇଟା ହେଲା ଅଟା ଦଳା ହେଇକି ରଖା ହେଇଛି, ପୁରୀ ହେବ ପୁରା ଗରମ ଗରମ। ସବୁ ରେଡ଼ି ହେଇଗଲାଣି। ଏବେ ଖାଲି ରହିଲା କେକ୍ କଟିଂ ଟାଇମ୍। କେକ୍ କାଟି ଦେଇକିନା ଆମେ ଡିନର୍ କରିବୁ। କେକ୍ କଟିଂ କ'ଣ ପାଇଁ ଜାଣିଛନ୍ତି? ଆଜି ମୋ ବାପାଙ୍କର 60 ଇୟର୍ ବର୍ଥଡେ। ସେଥିପାଇଁ ଆମେ ଭାବିଲୁ ବାପାଙ୍କୁ ଟିକେ କିଛି ଗୋଟେ ସରପ୍ରାଇଜ୍ ଦେବା। ବାପାଙ୍କୁ କ୍ଷୀରି ବହୁତ ପସନ୍ଦ, ସେଥିପାଇଁ ଭାବିଲୁ ଯାହା ବି ହଉ ସନ୍ଧ୍ୟାବେଳେ କ୍ଷୀରି ବନେଇବା। ଛୁଆମାନେ ତ ବହୁତ ଖୁସି, କେକ୍ ମାନେ ତାଙ୍କର ମଜା। ତମେ କଣ କରୁଛ ସେଠି? ଖାଲି ଭିଡ଼ିଓ ଗୁଡ଼ା ପଠେଇକି ବିରକ୍ତ କରୁଛ। ଦି ଭଉଣୀଙ୍କର କି ଖେଳ ଚାଲିଛି କି ଜାଣି, ସେମାନେ ନିଜେ ହିଁ ଜାଣିଥିବେ। ସାନଟା ହେଲା ବୁନିର ଝିଅ ଗୁଚି ଆଉ ବଡ଼ଟାକୁ ତ ଆପଣମାନେ ଜାଣିଛନ୍ତି, ଭିଡ଼ିଓରେ ପ୍ରାୟ ଟାଇମ୍ ଦେଖିଛନ୍ତି। ସିଏ ହେଲା ମୋ ଝିଅ ବୁଟୁ। ଆଉ ମୁଁ ଏବେ ଆସିଲି ପୁରୀ ବନେଇବା ପାଇଁ। କ'ଣ ପାଇଁ କି ଛୋଟ ଛୁଆ ଅଛି ଘରେ, ମୋ ପୁଅ ଅଛି, ତାକୁ ବୁନି ଦେଖୁଛି। ଜଣେ ଦେଖିଲେ ଜଣେ କରିବାକୁ ପଡ଼ୁଛି। ସମସ୍ତେ ଏକାବେଳେ ରୋଷେଇ ଘରେ ପଶିଲା ମାନେ ଛୋଟ ଛୁଆ ମାନେ କେତେବେଳେ କ'ଣ ହେଇଯିବ ଜଣାପଡ଼ୁନି। ବୁଟୁ ଆଉ ଗୁଚି ବି ତ ବହୁତ ଛୋଟ ଛୋଟ ଅଛନ୍ତି। ସେଥିପାଇଁ ଦେଖିକି ମୁଁ ବୁନି ବସିଲା ସେଠି ଛୁଆଙ୍କ ପାଖରେ, ମୁଁ ଆସିକି ଏପଟେ ପୁରୀ ଛଣାଛଣି କରିଦେଲି। ତାପରେ ସମସ୍ତେ ଖିଆପିଆ କରିବୁ। ଓହୋ, ଯେଉଁ ପ୍ରବଳ ଗରମ ହେଲାଣି, ମୁଁ ତ ରୋଷେଇ ଘରେ ପୁରା ଅଧା ଗାଧେଇ ପଡ଼ିଲିଣି। ହେଲେ ବି ଦେଖୁନାହାନ୍ତି, କେତେ ଗୋଲ ଗୋଲ ଟୁମକା ଟୁମକା ପୁରୀ ବନେଇ ଦେଇଛି। ପୁରୀ, କ୍ଷୀରି, ପନିର ଛୋଲେ ଆଉ ନବରତ୍ନ, ମିଠା, କେକ୍, ଆଇସ୍କ୍ରିମ୍। ଏତେ ଗଳିକି କାହିଁକି ବନେଇଛ? ଆରେ, ମୋ ଫଟୋଟା। କେମିତି ହେଇଛି ବଦ୍ରି ଭାଇ? ତମକୁ କେମିତି ଲାଗିଲା? ବହୁତ ସୁନ୍ଦର, ଆଉଟଷ୍ଟାଣ୍ଡିଂ, ମାର୍ଭଲସ୍, ମାଇଣ୍ଡ ବ୍ଲୋଇଂ, ବହୁତ। ଏତେ ତାରିଫ କରିଦେଲେ ଯେ ପତା ନାହିଁ ଆଜି ହଜମ ହେବ କି ନାହିଁ। ଭିଡ଼ିଓ ଭଲ ଲାଗିଲେ ସିଓର ଲାଇକ୍ କରିବେ। ମୋ ବାପାଙ୍କୁ ପ୍ଲିଜ୍ ହାପି ବର୍ଥଡେ ୱିଶ୍ କରିଦିଅନ୍ତୁ। ବାଏ, ଜୟ ଜଗନ୍ନାଥ।